ରଜନୀଗନ୍ଧା ଭଳିଆ ଖାଲି ଛୁଟି କଲର କରିବାର ଅଛି। କରିବା କରିବା ଛୁଟି କଲର ବଢ଼ିଆ ସେ କରିଦେବା। ମୁଁ କଣ କହିଲି ଚୁଟି କଲର କରିବା? ବହୁତ ଭଲ ଦେଖାହବ। ଏମିତିରେ କେତେ କୁଲ ଦେଖାଯାଉଛ, ଛୁଟି କଲର କରିଦେଲା ବେଳକୁ ଆହୁରି କୁଲ। ଏମିତି କରିବା ଭଲ ଲାଗିବ। ଭଲ ଲାଗିବ ଜାଣିନ ଭଲ ଲାଗିବ। ଆଣୁଛି ମୁଁ। ସେ କଣ ସେ ଉଠିଲାଣି ତ ବଡ଼ ସେ କିଛି କରୁନି। କରୁନା ନାଇଁ କରୁଛି। ନା କିଛି ନାହିଁ। ନା କିଛି ନାହିଁ, ଆମର ଫଟୋ ଉଠୁଛି। ସ୍ମାଇଲ୍ ପ୍ଲିଜ୍। ମାଛ ଖାଇଛି। ମାଛ ଆଉ କଣ? ଭାତ ଖାଇଛି। ଆଉ ଏଇ ମୁଁ ଗୀତ ଗାଇ ଆସେନା। ଗାଉନ ମତେ ଆସେନା। ଆସିବ। ନାଇଁ ମୁଁ ଆସେନା। ଖାଉନ ଭଜନ ଗାଅ। ଭଜନ ଭଜନ ସବୁ ଟିକେ ନିବା ଆଉ ନାହିଁ। ଅଧେ ଅଧେ। ନାଇଁ ସ୍ମରଣ ଶକ୍ତି ଆଉ ନାହିଁ କିଛି। ସ୍ମରଣ ନାହିଁ କଣ ହବ ଅଛି। ଯୋଡ଼େଇ ଦାও। ତମର